ସକାଳ 8:30 ସୁଦ୍ଧା ରାସ୍ତା ଦେଖାଯାଉ ନଥିଲା। ଘନ କୁହୁଡ଼ିର ଆସ୍ତରଣ ଯେମିତି ମାଡ଼ି ଯାଇଥିଲା। ଓଡ଼ିଶାକୁ ପଶ୍ଚିମା ଝଡ଼ର ଆଗମନରେ ବଙ୍ଗୋପସାଗରରୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶାକୁ ପ୍ରବାହିତ ହୋଇଥାଏ। ଆଉ ଏହାର ପ୍ରଭାବରେ ଦେଖାଦେଇଛି ବାୟୁମଣ୍ଡଳରେ ସ୍ଥିରତା ଓ କୁହୁଡ଼ି। ଏହି ସ୍ଥିରତା ଅଧିକା ସମୟ ବଜାୟ ରହିବା ହେତୁ କୁହୁଡ଼ିର ଘନତ୍ୱ ବୃଦ୍ଧି ପାଇଥିଲା। ସେଇଥିପାଇଁ ତ ଅପେକ୍ଷା କରିକି କେମିତି ଖରା ଆସିବ, ତାପରେ ଆମେ ମାନେ ୱାର୍କଆଉଟ୍ କରିବା ପାଇଁ ଆସିବ ବୋଲି 9:30 ପରେ ଆସୁଛୁ। ହଁ, କୁହୁଡ଼ି ଦେଖି ବହୁତ ଭଲ ଲାଗିଲା, କିନ୍ତୁ ମୋର ଟିକେ ଅଲଗା ପ୍ରଫେସନ୍ ଅଛି ତ ସେଥିପାଇଁ କୁହୁଡ଼ିଟା ମୋ ପାଇଁ ଟିକେ ଖରାପ ଲାଗୁଥିଲା। ସେବେ ଖରାପ ବାହାରିଗଲାଣି, ୱାର୍କଆଉଟ୍ କରିବା ଭଲ ଲାଗୁଛି ଏବେ। କୁହୁଡ଼ି ଫରେ ଚେଞ୍ଜ ଭଲ, ଆଜି ବହୁତ କୁହୁଡ଼ି ଥିଲା। ଆମେ ବହୁତ ଲେଟ୍ରେ ଆଜି ଆସିଛି ମର୍ଣ୍ଣିଂ ୱାକ୍ କରିବା ପାଇଁ, ଅଲମୋଷ୍ଟ 7:30 ପରେ ଆସିଛି। ଆଉ ପୁରା ଭିଜିବିଲିଟି ଟୋଟାଲି ଜିରୋ ଥିଲା, ମାନେ ସେଇଥିପାଇଁ ଆମେ ଲେଟ୍ରେ ବି ମର୍ଣ୍ଣିଂ ୱାକ୍ ପାଇଁ ଆସିଛୁ। ଡ୍ରାଇଭ୍ କରିବା ବହୁତ ପ୍ରୋବ୍ଲେମ୍ ହେଲା। ଆଜି ଆମର ଯେଉଁ ତାପମାତ୍ରା ରହୁଥିଲା ପୃଷ୍ଠଭୂମିରୁ ପାଖାପାଖି 700 ମିଟର ପର୍ଯ୍ୟନ୍ତ ଆପଣଙ୍କ ତାପମାତ୍ରା ବୃଦ୍ଧି ଘଟିଛି। ଅର୍ଥାତ୍ ଆପଣଙ୍କର ବାୟୁମଣ୍ଡଳର ସ୍ଥିରତା ଯଦି କହିବା, ଭୂପୃଷ୍ଠରୁ 700 ମିଟର ପର୍ଯ୍ୟନ୍ତ ଆମର ଭୁବନେଶ୍ୱର ଅଞ୍ଚଳରେ ଯେଉଁ ସ୍ଥିରତାଟା ଥିଲା, ଯେଉଁଟା ପ୍ରଭାବରେ ଆପଣଙ୍କର ଯେଉଁ ତଳ ଅଞ୍ଚଳରେ ଯେଉଁ ମେଘୁଆ ପାଗ ବା ଯେଉଁଟାକି ଆମେ କୁହାହଉଛୁ ତଳୁଆ ମେଘ ବା କୁହୁଡ଼ି ଯେଉଁଟା କୁହାଯାଉଛି, ସେଇଟା ଦୃଶ୍ୟମାନ ଥିଲା। ସେପଟେ କୁହୁଡ଼ିର ପ୍ରଭାବ ବିମାନ ବନ୍ଦର ଉପରେ ବିଶେଷ ଭାବେ ଦେଖିବାକୁ ମିଳିଥିଲା। ଏଠାରେ ଘନ କୁହୁଡ଼ିର ସର୍ବନିମ୍ନ ଦୃଶ୍ୟମାନ 100 ମିଟର ତଳକୁ ଖସି ଯାଇଥିଲା। 3 ଘଣ୍ଟା ବିଳମ୍ବରେ ଭୁବନେଶ୍ୱରରେ ପହଞ୍ଚିଥିଲା କୋଲକାତାରୁ ଆସିଥିବା ବିମାନ। ଦିଲ୍ଲୀରୁ ଆସୁଥିବା ଇଣ୍ଡିଗୋ ବିମାନ ଅବତରଣ କରିନପାରି ରାୟପୁରକୁ ଡାଇଭର୍ଟ କରାଯାଇଥିଲା। ଆମର ମିନିମମ୍ ରିକ୍ୱାରମେଣ୍ଟ ଯେଉଁ ILS Category 1 ଆମର ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁ ଇନ୍ଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ୍ ଅଛି, ତାଦ୍ୱାରା କ'ଣ ହେଉଛି ନା 800 ମିଟର ଭିଜିବିଲିଟିରେ ଆମର ଜାହାଜ ଲ୍ୟାଣ୍ଡ କରିପାରିବ। କିନ୍ତୁ ଯେହେତୁ ଆଜି 150 ମିଟର ଭିଜିବିଲିଟି ଥିଲା, ତେଣୁ ସେଥିପାଇଁ ଜାହାଜ ଲ୍ୟାଣ୍ଡ କରିପାରିଲା। 550ରେ ଗୋଟେ ଆମର ଗୋଟେ ରେଞ୍ଜ ଅଛି, 550ରୁ 800 ଭିତରେ। କିନ୍ତୁ 550 800 ଭିତରେ ଯେଉଁ ରେଞ୍ଜ ଅଛି ସେଇଟା ପାଇଲଟ୍ ଉପରେ ଡିପେଣ୍ଡ କରିବ। ପାଇଲଟ୍ ଯଦି ଚାହିଁବ ତା ଭିତରେ ଲ୍ୟାଣ୍ଡ କରିବାକୁ ସେ କରିଯିବେ, ନ ଚାହିଁବେ ତେଣୁ ତାଙ୍କ ଉପରେ ଡିପେଣ୍ଡ କରେ। ଶନିବାର ବି ଏମିତି କୁହୁଡ଼ି ପାଗ ରହିବ, ତେବେ ସାମାନ୍ୟ ରହିବ। ପଶ୍ଚିମା ଝଡ଼ ପ୍ରଭାବରେ 24 ତାରିଖ ଯାଏଁ ବିକ୍ଷିପ୍ତ ଭାବେ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ରୋଶନ ରଥ ଏବଂ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।